ସେମାନେ ଆଲୋଚନା କରିଛନ୍ତି କାହାକୁ କ୍ରିଟିସାଇଜ୍ କରୁନାହାନ୍ତି, କଂଗ୍ରେସର ଭଲ ପାଇଁ କହିଛନ୍ତି, କଂଗ୍ରେସ କେମିତି ସୁଦୃଢ଼ ହେବ ସେଥିପାଇଁ ଆଲୋଚନା କରିଛନ୍ତି, କ୍ଷତି କ'ଣ ହେଉଛି ସେ ଜାଗାରେ? ସମସ୍ତେ କଂଗ୍ରେସରେ ଆମର କହୁଛନ୍ତି 9 ଟାଇମ୍ରେ 20ଟା ମୁଖ୍ୟମନ୍ତ୍ରୀ ଭାବୁ, ଗଭର୍ଣ୍ଣମେଣ୍ଟ ଆସିବ ବୋଲି ସିନା ଚିଫ୍ ମିନିଷ୍ଟର ଲିଷ୍ଟଟା ବେଶୀ ବଢ଼ୁଛି, ନହେଲେ ବଢ଼ିଥାନ୍ତା କେମିତି? ଆମେ ସରକାର ଗଠନ କରିବୁ, ମୁଁ ଆଗରୁ କହିଛି ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଏ ହେଉଛି ମୋର କଂଗ୍ରେସ ପରିବାର, ମୁଁ ସମସ୍ତଙ୍କୁ ନେଇକରି ଯିବାକୁ ଚାହିଁଛି, ସମସ୍ତଙ୍କୁ ନେବାକୁ ଚେଷ୍ଟା କରୁଛି, ସମସ୍ତଙ୍କୁ ମୋର ଏ ହେଉଛି କଂଗ୍ରେସର ପରିବାର, ମୋ ପାଖରେ ସେମିତି କିଛି ଫିଲିଙ୍ଗସ୍ ନାହିଁ, କେହି ଏ ସିଟ୍ ବି ମୋର ପରମାନେଣ୍ଟ ନୁହଁ, ମୁଁ ଆଗରୁ ହୋଇସାରିଣି ସଭାପତି, ଏବେ ଅଛି, ମୁଁ ଫେରେ ଗଲେ ଇଲେକ୍ସନ୍ ସରିଲେ ଯିବି, ଗଲା ପରେ ପୁଣି ଆଉ ଜଣେ କିଏ ଆସିବ, ସେ ଗଲା ପରେ ପୁଣି ଆଉ ଜଣେ କହିବ, ଦିସ୍ ଇଜ୍ ଏ ପ୍ରୋସେସ୍, ସେମିତି କଥା କିଛି ନାହିଁ। ତ ମୋର ଯେଉଁ ଏକ୍ସପିରିଏନ୍ସ ରହିଛି ଦୀର୍ଘ 30-35-40 ବର୍ଷ, ଆମେ ସମସ୍ତଙ୍କୁ ନେଇକରି ଗଲେ ତ ଆମେ କଂଗ୍ରେସରେ ପୁଣି ଲଢ଼ିବୁ, ଆଉ ଏତେ ଲୋକ ଯାଇକି କାମ କେମିତି କରୁଥିଲେ ପୁଣି ଝାରସୁଗୁଡ଼ାରେ? ତେଣୁକରି ସେମାନେ ଯଦି କିଛି ବି କହିଲେ, ଏଇଟା କଂଗ୍ରେସ ପରିବାର କଥା, ଏ ବିଷୟରେ ବେଶୀ ଆଲୋଚନା କରିବାଟା ଆମ ଘର ପରିବାରର କଥା, କଂଗ୍ରେସ ପରିବାରର କଥା, ଏଇଟା ମୁଁ ଆଲୋଚନା କରିବାକୁ ଚାହୁଁନି ଟିଭି ଉପରେ, ଆମେ ଯେଉଁଟା ଅଛି ଆମର ହିସାବରେ ଆମେ କଥାବାର୍ତ୍ତା କରିବୁ, କିନ୍ତୁ ଖୁସିର କଥା ଯେଉଁମାନେ ବି ସଜେଷ୍ଟ କରିଛନ୍ତି ଭଲ, ଆହୁରି ଷ୍ଟ୍ରଙ୍ଗ ହୋଇକରି କାମ କରିବା ପାଇଁ ଗୋଟେ ସୁଯୋଗ, ମୁଁ ତ ଭଗବାନ ନୁହେଁ ନା, ସବୁ ରାଇଟ୍ କରୁଥିବି, କେତେ ଜାଗାରେ ମୋର ଭୁଲ ବି ହୋଇପାରେ, ତାକୁ ମୁଁ ପୁଣି ତ ରେକ୍ଟିଫାଏ କରିବି ନା, ତ ସେଥିପାଇଁ ସେଇଟା ବଡ଼ କଥା ନୁହେଁ। କିନ୍ତୁ ଯେଉଁଟା ହେଇଛି ଆମର ଅଛନ୍ତି 9ଟା ବିଧାୟକ ଆଉ 20ଟା ମୁଖ୍ୟମନ୍ତ୍ରୀ କଥାଟା।